ମନ୍ଦିର କାନ୍ଥକୁ ଲାଗି ଏବଂ ରାସ୍ତା ପାଖକୁ ଲାଗି ଛିଡ଼ା ହୋଇଛି ଗାଁକୁ ବିଦ୍ୟୁତ୍ ଯୋଗାଉଥିବା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଜୀବଜନ୍ତୁଙ୍କ ଜୀବନ ମଧ୍ୟ ଗଲାଣି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ଏଭଳି ଅଭିଯୋଗ ଆସିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ସୁନ୍ଦରପୁର ଗ୍ରାମରୁ। ଅଭିଯୋଗ ଏହା ଯେ ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ବିପଦପୂର୍ଣ୍ଣ ଭାବରେ ହନୁମାନ ମନ୍ଦିର କାନ୍ଥକୁ ଲାଗି ରାସ୍ତା ପାଖରେ ଛିଡ଼ା ହୋଇଛି। ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଜୀବଜନ୍ତୁଙ୍କ ଜୀବନ ମଧ୍ୟ ଯାଉଛି। ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ଥିବା ତାର ମଧ୍ୟ ପୁରୁଣା ହୋଇଗଲାଣି। ବାରମ୍ବାର ଇଲେକ୍ଟ୍ରି ଅଫିସ୍, ଜିଲ୍ଲାପାଳଙ୍କ ଦପ୍ତର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, କିନ୍ତୁ ନା ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କ ଦେଖା ଅଛି, ନା ଲୋକଙ୍କ ସମସ୍ୟା ଦୂର ହେଉଛି। ବିଭାଗ ନ ଶୁଣିବାର ବିପଦପୂର୍ଣ୍ଣ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚାରିପଟେ ନିଜ ଉଦ୍ୟମରେ ଫାଟକ ତିଆରି କରିଛି ଲୋକେ। ତୁରନ୍ତ ବିଦ୍ୟୁତ୍ ଟ୍ରାନ୍ସଫର୍ମକୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ପୁରୁଣା ତାରକୁ ବଦଳାଇ କେବୁଲ୍ ତାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରିବା ସହିତ କେବୁଲ୍ ତାର ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ବିଦ୍ୟୁତ୍ ଅଧିକାରୀ। ଏ ଯେଉଁ 11 KV ତାର ହୋଇଛି, ଏଠି ଦୀର୍ଘ 1999 ମସିହାରେ LT ତାରକୁ 11 KV ରୂପାନ୍ତରଣ କରାହେଲା। ଛୋଟ ଛୋଟ ମିନି ଟ୍ରାନ୍ସଫର୍ମର ବୋଲି ଆପଣ ଦେଖୁଥିବେ, ସେଇଦିନୁ ଏ ତାର ବଦଳି ହେଇନାହିଁ। ଯେତେ ଥର ଅଭିଯୋଗ କଲାକୁ ତାକୁ କୌଣସି କର୍ଣ୍ଣପାତ କରାଯାଉନାହିଁ, ଯାହାଫଳରେ ଆପଣ ଦେଖିଥିବେ ତାର ଆସିକି ନାଗିଲାଣି, କେଉଁଠି ଲୁଗା ଶୁଖିଲା ଭଳିଆ ଜାଗାରେ ପଡ଼ିଲାଣି, କେଉଁଠି 46 ପଡ଼ିଛି। ଏ ଟ୍ରାନ୍ସମିଟର ଟ୍ରାନ୍ସଫର୍ ହେବ। ଦ୍ୱିତୀୟ କଥା, ଗାଁରେ ଯେଉଁ ତାର ଯେଉଁ 11 KV ଯେଉଁ LT ତାରକୁ 11 କରିଛନ୍ତି, 23 ବର୍ଷ ଚେଞ୍ଜ କରାହେଉନି, ତାକୁ ଚେଞ୍ଜ କରାଯାଏ, ନୂଆ ଖୁଣ୍ଟା ସବୁ ପଡ଼ୁ। ସେଠି ଦେଖନ୍ତୁ କେତେ ତଳେ ଟ୍ରାନ୍ସଫର୍ମର୍ଟା ଅଛି, କେତେଟା ଛେଳି ମଲେଣି, ଗାଈ ମଲା ଫଳରେ ଯାଇ ସେଟା ଗୋଟେ ବାଉଣ୍ଡ୍ରି, ଆମର ଇଏ ହନୁମାନ କମିଟି ସେଠି ବାଉଣ୍ଡ୍ରି କଲା, ଆଉ ତାପରେ କମ୍ପ୍ଲେନ୍ ଦେଇ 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 ଆମେ ଥକିଗଲୁଣି। ତାର ଗୁଡ଼ା ବା ଆପଣ ଦେଖନ୍ତୁ ବନ୍ଧ ପରେ ଯେଉଁ ତାର ଯାଇଛି, 1000 ଥର କହିଲା ଫଳରେ ଖାଲି ଆସି ମାପିକି ନେଇଯାଉଛନ୍ତି, ଏ କାଲି ହେଇଯିବ, ପରଦିନ ଯେ ମାସକ ପରେ ହେଇଯିବ ପା, ଆପଣ ବ୍ୟସ୍ତ ହୁଅନ୍ତୁନି, କମ୍ପ୍ଲେନ୍ ଦେଇ ଦେଇ କେହି ତ ଶୁଣୁନାହାନ୍ତି। ଆଉ ବିଞ୍ଝାରପୁର ପାର୍ଥ ସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।